ପୂର୍ବରୁ ପଡ଼ି ରହିଥିବା ବକେୟା ବିଜୁଳି ବିଲ୍ ଆଦାୟ ବାହାନାରେ ଉପଭୋକ୍ତାଙ୍କ ଉପରେ ଦାଉ ସାଧୁଛି ଟାଟା ପାୱାର। ଏମିତିକି ଏବେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଠିକ୍ ଏହି ସମୟରେ ହିଁ ଲୋକଙ୍କୁ ଦେଉଛି ବିଜୁଳି ଯନ୍ତ୍ରଣା। ଏହି କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗମାନ ଆସିବା ପରେ ଗତକାଲି ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଟାଟା କମ୍ପାନୀ ଚୁକ୍ତି ଖିଲାପ କରି ମନମାନି କରୁଥିବା ବିରୋଧୀ ଅଭିଯୋଗ କରିଥିବା ବେଳେ ଶକ୍ତିମନ୍ତ୍ରୀ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଠିକ୍ ମାଟ୍ରିକ ପରୀକ୍ଷା ବେଳେ ହିଁ ଉପଭୋକ୍ତାଙ୍କୁ ବିଜୁଳି ଛାଡ଼। ପିଲାଙ୍କ ଗୁରୁତ୍ୱପୂର୍ଣ୍ଣ ପାଠପଢ଼ା ସମୟରେ ହିଁ ଘରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ। ଏବେ ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଠିକ୍ ଏହି ସମୟରେ ହିଁ ବକେୟା ବିଲ୍ ଆଦାୟ ପାଇଁ ଗାଁ ଗାଁରୁ ବିଜୁଳି କାଟ ଅଭିଯୋଗ। ବିଜୁଳି ବଣ୍ଟନ ଦାୟିତ୍ୱରେ ଥିବା ଟାଟା ପାୱାର ନର୍ଦନ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍। ଫଳରେ ଦିନ ଦ୍ୱିପ୍ରହରେ ତାତି ଓ ରାତିର ଅନ୍ଧାର ଭିତରେ କାଳ କାଟୁଛନ୍ତି 200ରୁ ଅଧିକ ପରିବାର। କମ୍ପାନୀର ପୂର୍ବ ସୂଚନା ନାହିଁ କି ଯେଉଁମାନେ ନିୟମିତ ବିଲ୍ ଭରଣା କରୁଛନ୍ତି ସେମାନଙ୍କର ଅସୁବିଧାକୁ ଖାତିର ନାହିଁ। ଧୁଆମୂଳା ଅଧୁଆମୂଳା ନ୍ୟାୟକୁ ଏବେ ସମସ୍ତେ ଭୋଗୁଛନ୍ତି ବିଜୁଳି ଯନ୍ତ୍ରଣା। ସେପଟେ ବକେୟା ବିଲ୍ ଆଦାୟ କରିବା ବାହାନାରେ ଗରିବ ଲୋକଙ୍କ ବିଜୁଳି ସଂଯୋଗ କାଟ ନେଇ ସମ୍ବଲପୁରରେ ବି ଜନ ଆକ୍ରୋଶ। ବିଜୁଳି ସଂଯୋଗ ବିଚ୍ଛିନ୍ନ କରୁଥିବା ଅଭିଯୋଗ ହୋଇଛି। ଏପଟେ ସମ୍ବଲପୁର ସହରରେ ଏଭଳି ଘଟଣାର ପୁନରାବୃତ୍ତି ପରେ ତାତିଛି ବିରୋଧୀ। ବିଜୁଳି କାଟକୁ ଜନବିରୋଧୀ କହି 2 ଦିନ ତଳେ ସଂସ୍ଥାର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଘେରିଥିଲା ଦଳ। ଗତକାଲି ବିଧାନସଭାରେ ବି ପ୍ରସଙ୍ଗ ଉଠାଇ ଟାଟା କମ୍ପାନୀ ବିରୋଧରେ ବସିଥିଲେ ବିରୋଧୀ। ଟାଟା ପାୱାର ଚୁକ୍ତି ଉଲ୍ଲଂଘନ କରି ବକେୟା ଆଦାୟ ବାହାନାରେ ଗ୍ରାହକଙ୍କୁ ଲୁଟୁଥିବା ବିରୋଧୀ ଅଭିଯୋଗ କରିଥିଲା। ତେବେ ଶକ୍ତିମନ୍ତ୍ରୀ କିନ୍ତୁ ବିରୋଧୀଙ୍କ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତେବେ ଏନେଇ ଟାଟା ପାୱାରର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।